ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଆମେ କେବଳ ଦୁର୍ଲଭ ଜନ୍ମ ଲାଭ କଲେ ଚଳିବ ନାହିଁ, ଆମକୁ ସଠିକ ଉପାୟରେ ଭଲ ଭଲ କାମ କରିବାକୁ ପଡ଼ିବ। କାହିଁକି? ଯଜ୍ଞାଦି ଦାନ ପୁଣ୍ୟ ସେଇ ଯେବେ ବରେ ଦୟା ବହି। ଆମେ ଅନେକ ଯଜ୍ଞ କରୁଥିବା, ଆମେ ଅନେକ ଦାନ କରୁଥିବା, ଆମେ ଅନେକ ପୁଣ୍ୟ ଅର୍ଜନ କରୁଥିବା, ଯଦି ଜୀବରେ ଆମର ଦୟାଭାବ ରହିବ ନାହିଁ, ତାହେଲେ ସେ ଯଜ୍ଞ, ଦାନ ଏବଂ ପୁଣ୍ୟ ସବୁ ବୃଥା, ନିଷ୍ଫଳ ହେଇଯିବ। ଯଜ୍ଞାଦି ଦାନ ପୁଣ୍ୟ ସେଇ ଯେବେ ବରେ ଦୟା ବହି। ଯେ ପ୍ରାଣୀ ପରେ ହିଂସା କରେ, ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ଦେଖନ୍ତୁ, ଗୋଟେ ସୁନ୍ଦର ପଦ ଜଗନ୍ନାଥ ଦାସ ଲେଖିଛନ୍ତି ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ଆମେ ତ ସମସ୍ତେ ଦୁର୍ଲଭ ଜନ୍ମ ପାଇଛୁ। ଆମ ହୃଦୟରେ ଭଗବାନ, ସମସ୍ତଙ୍କ ହୃଦୟରେ ଭଗବାନ ବାସ କରୁଛନ୍ତି। ଆମେ କାହିଁକି ଅନ୍ୟ ଜଣକୁ ହିଂସା କରିବା? ଯଦି ଆମେ ଆମ ମନରେ ହିଂସା ଭାବ ଜାଗ୍ରତ ହେଲା ଏବଂ ଆମେ ଅନ୍ୟମାନଙ୍କୁ ହିଂସା କରିବା, ତାହେଲେ ଆମେ ଦେବତାଙ୍କୁ ପୂଜା କରି ଆମେ ମୁକ୍ତି ପାଇପାରିବା ନାହିଁ। ଆମର ମୁକ୍ତିର ପଥ ସୁଗମ ହେଇପାରିବ ନାହିଁ। ତେଣୁ ଯେ